ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛୁ ପୂର୍ବ ଭିଡ଼ିଓରେ ଆମେ ବୃତ୍ତ ଖଣ୍ଡ ଉପରେ ଆଧାରିତ ଏକ ମନଛୁଆଁ ଉଦାହରଣ ଦେଖିଥିଲେ ଏହି ଭିଡ଼ିଓରେ ଏହି ବିଷୟରେ ଆଉ ଏକ ମଜାଦାର ଉଦାହରଣ ଦେଖିବା ଏଠାରେ ଦିଆଯାଇଥିବା ଚଉଦ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ୍ସ ୱାଇ ଏକ ଚାପ ଯାହା କେନ୍ଦ୍ରରେ ସମକୋଣ ସୃଷ୍ଟି କରେ ତେବେ ତୁମେ ଏହାର ଲଘୁ ଏବଂ ଦୀର୍ଘ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ କି ଏଥିପାଇଁ ପାଇର ମାନ ତିନି ଦଶମିକ ଏକ ଚାରି ପ୍ରୟୋଗ କର ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ଭିଡ଼ିଓକୁ ଅଳ୍ପ ରୋକି ତୁମ ଉତ୍ତର ସହ ମିଳେଇ ଦେଖ ଆସ ଦେଖିବା ଆମେ ଜାଣୁ ଯେ ଲଘୁ ବୃତ୍ତ ଖଣ୍ଡର କ୍ଷେତ୍ରଫଳର ସୂତ୍ର আর ঘাত দুই পাই তিনিসহ বিভক্তাঠি গুণন টিটা বিয়োগ সাইন দুই কটা বিভক্ত দুই হুয়ে দিয়া যুচনা অনুসারে সূত্রের থিটা এবং আর্ অর্থাৎ ব্যাসার্ধর মান রকি হিসাব কলে লঘুবৃত্ত খন্ডর পঞ্চাবন দশমিক ଆଠ ଛଅ ବର୍ଗ ସେଣ୍ଟିମିଟର ମିଳେ ଯେହେତୁ ଆମକୁ ଲଘୁ ବୃତ୍ତ ଖଣ୍ଡ ସହ ଦୀର୍ଘ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଜାଣିବାକୁ ହେବ ତେବେ ତୁମେ କ'ଣ ଦୀର୍ଘ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ବିଲକୁଲ ଠିକ୍ ଏଥିପାଇଁ ଆମେ ବୃତ୍ତ କ୍ଷେତ୍ରଫଳରୁ ଲଘୁ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ବିୟୋଗ କରିବା ଯେଉଁଠି ବୃତ୍ତର କ୍ଷେତ୍ରଫଳ ଛଅଶହ ପନ୍ଦର ଦଶମିକ ଚାରି ଚାରି ବର୍ଗ ସେଣ୍ଟିମିଟର ଏବଂ ଲଘୁ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ପଞ୍ଚାବନ ଦଶମିକ ଆଠ ଛଅ ବର୍ଗ ସେଣ୍ଟିମିଟର ଏହାକୁ ସମାଧାନ କଲେ ଦୀର୍ଘ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ପାଞ୍ଚଶହ ଅଣଷଠି ଦଶମିକ ପାଞ୍ଚ ଆଠ ବର୍ଗ ସେଣ୍ଟିମିଟର ମିଳିଥାଏ ଅତଏବ ଆମେ କହିପାରିବା ଯେ ବୃତ୍ତର ଲଘୁ ଏବଂ ଦୀର୍ଘ ବୃତ୍ତ ଖଣ୍ଡର କ୍ଷେତ୍ରଫଳର ମାନ ଯଥାକ୍ରମେ ପଞ୍ଚାବନ ଦଶମିକ ଆଠ ଛଅ ବର୍ଗ ସେଣ୍ଟିମିଟର ଆଉ ପାଞ୍ଚଶହ ଅଣଷଠି ଦଶମିକ ପାଞ୍ଚ ଆଠ ବର୍ଗ ସେଣ୍ଟିମିଟର ଆମେ ଆଶା କରୁଛୁ ବୃତ୍ତ ଖଣ୍ଡର କ୍ଷେତ୍ରଫଳର ସୂତ୍ର ସାହାଯ୍ୟରେ ଆମେ କିଭଳି ଏହି ପ୍ରଶ୍ନ ଗୁଡ଼ିକର ସହଜ ସମାଧାନ କରିପାରିବା ସେ କଥା ଭଲ ଭାବରେ ବୁଝି ସାରିଛେ ଶିକ୍ଷକ ମଧ୍ୟ ଶ୍ରେଣୀରେ ଏହିଭଳି କିଛି ଉଦାହରଣ ସହ ପିଲାମାନଙ୍କର ବୋଧଜ୍ଞାନ ପରୀକ୍ଷା କରିପାରନ୍ତି